ଆଜି ବଡ଼ ସୌଭାଗ୍ୟର ବିଷୟ ଯେ ମୁଁ ଆଜି ମହାମହିମ ଶଙ୍କରାଚାର୍ଯ୍ୟ ମହୋଦୟଙ୍କର ପାଦ ତଳେ ପ୍ରଣାମ କଲି। ଆଜି ମୁଁ ପବିତ୍ର ହେଇଗଲା, ମୋର ଜୀବନ ଡାକିଥିଲେ କିଛି ଶୁଣିବା ପାଇଁ ଗୁରୁଜୀ, ମୁଁ ବି କିଛି ଶୁଣିଲି ଆଉ କିଛି କହିଲି। ଆପଣମାନେ ବି ଜାଣିବେ, ମୁଁ ଗୋଟିଏ କଥା କହିବି, କିଏ କ'ଣ କହିଲା ଛାଡ଼ି ଦିଅନ୍ତୁ, ମୁଁ ଏତିକି କହିଲି ଗୁରୁଜୀ, ବର୍ତ୍ତମାନ ଯଦି ବାଲ୍ମୀକି ଜଣେ ଦସ୍ୟୁ ଥିଲେ, ସେ ବାଲ୍ମୀକିରେ ପରିଣତ ହେଇକି ରାମାୟଣ ଲେଖିଲେ, ଆଜି ଆପଣଙ୍କ ଉପରେ ଭାରତ ସରକାର, ଓଡ଼ିଶା ସରକାର ସମସ୍ତେ ବର୍ତ୍ତମାନ ବୁଝିଲେଣି, ମୋ ପାଖକୁ ବି ଖବର ଆସିଛି, ମୁଁ ଆପଣଙ୍କ ପାଖକୁ ଆସିଛି ଏତିକି ପ୍ରାର୍ଥନା କରିବା ପାଇଁ, ଏ ଦାୟିତ୍ୱ ନିଅନ୍ତୁ ଆଉ ସୁରୁଖୁରୁରେ ଏ କାର୍ଯ୍ୟ ହେଇଯାଉ। ଏଥିରେ ଯିଏ ଅତୀତ ଚାଲିଯାଇଛି ହେଇଯାଇଛି, ତାକୁ ଆଉ ଘୋଷିବାନି। ଆମେ କେତେ ସୁନ୍ଦର ଭାବରେ ଜଗନ୍ନାଥ ଧାମକୁ ସୁନ୍ଦର କରିପାରିବା ତାର ଗୋଟେ ଉଦାହରଣ ଦେଉଛି। ଆପଣ କାଶୀ ବିଶ୍ୱନାଥ ଧାମ ଯାଇକିରି ଦେଖନ୍ତୁ, ଆପଣମାନଙ୍କୁ ମୋର ପ୍ରାର୍ଥନା। ବହୁତ ବାଦ ବିବାଦ ଭିତରେ ସିଏ ହେଇଛି, ବହୁତ ମଠ ଭଙ୍ଗା ହେଇଛି, ବହୁ ଜିନିଷ ହେଇଛି। ଏ ଜଗନ୍ନାଥ ଧାମରେ ତାଙ୍କ ଜଗନ୍ନାଥଙ୍କର ଇଚ୍ଛା ଥିଲା ଯାହା ତାହା ହେଇଛି, ଆଉ ଯାହା ତାଙ୍କର ଇଚ୍ଛା ଅଛି ତା ହବ। ଆଇନକୁ ନିଶ୍ଚିତ ମାନିବା, ଆଇନକୁ ଛାଡ଼ିକିରି କେହି ତା ଉର୍ଦ୍ଧ୍ୱରେ ନୁହନ୍ତି। ଭାରତର ସର୍ବୋଚ୍ଚ ଯେଉଁ ମନ୍ଦିର ଅଛି, ଆଇନ ତିଆରି କରିଛନ୍ତି, ତାକୁ ବି ବାର ବାର ବି ଆପଣ ଜାଣିଥିବେ ସମ୍ବିଧାନକୁ ବି ଚେଞ୍ଜ କରାଯାଉଛି। ଯଦି ଆଜି କିଛି ଭୁଲ ଭଟକା ହେଇଛି, ସେ ଭୁଲ ଭଟକାକୁ ଆଉ ବେଶୀ ନ ଘାଣ୍ଟିକିରି ତା ପାଇଁ ସେମାନେ ଦୋଷ ସ୍ୱୀକାର କରିବେ, ଗୁରୁଜୀଙ୍କ ଉପରେ ନ୍ୟସ୍ତ କରନ୍ତୁ। ମୁଁ ବି ଆଉ ଥରେ ଆସିବି ଗୁରୁଜୀଙ୍କ ପାଖକୁ ଅଲଗା ସମୟରେ। ନାଇଁ, ଭୁଲ ସ୍ୱୀକାର କରିବାର କ୍ୱେଶ୍ଚିନ୍ କାହିଁ ଆସିଛି? ଆମେ ଜଣେ ଦୋଷୀ ହେଇକିରି ଜେଲରେ ରହିଗଲେ କ'ଣ ସେ ଦୋଷୀ? ତାର ବିଚାର ଚାଲିଛି, ବିଚାର ଶେଷ ହେଇନି, ଆମେ କାହାକୁ ଦୋଷୀ ବୋଲି କହିବା? ତେଣୁ ଏବେ ଗୁରୁଜୀ ଯାହାକୁ ଦୋଷୀ କହିବେ, ଆମକୁ ତାକୁ ଦୋଷୀ ବୋଲି କହିବା। ତେଣୁ ଗୁରୁଜୀଙ୍କ ଉପରେ ଯେତେବେଳେ ନ୍ୟସ୍ତ କଲେ, ଆଉ ତାପରେ ବେଶୀ ଆଲୋଚନା ନ କରିକିରି ଏହାକୁ ସମାପ୍ତ କରନ୍ତୁ। ମୁଁ ଗୁରୁଜୀଙ୍କ ଆଜି ତାଙ୍କର ପ୍ରତିନିଧିକି କହିକି ଯାଇଛି, 20 ମିନିଟ୍ ଆସିବି ଗୁରୁଜୀଙ୍କ ପାଖରେ। ମୁଁ ଜଣେ ଗୋଟିଏ ଛୋଟ ପିମ୍ପୁଡ଼ି, ମାନେ ଏଡ଼େ ବଡ଼ ରୁଖା ଉପରକୁ ଚଢ଼ିବାର ସାହସ ନାହିଁ, ତେବେ ବି ମୁଁ କିଛି କହିବି। ମୁଁ ଭାବୁଛି ସରକାର ନିଶ୍ଚିତ ଭାବରେ, ମୁଁ ଯେଉଁ କଥାଟି ଗୁରୁଜୀଙ୍କୁ କହିବି, ସେ ନିଶ୍ଚିତ ଭାବରେ ସେ ଜିନିଷ ୟାର ଅନ୍ତିମ ମାନେ ସମାପ୍ତ ଏଇ ରଥଯାତ୍ରା ପୂର୍ବରୁ ହେଇଯିବ କାମ ସୁରୁଖୁରୁରେ। ଜୟ ଜଗନ୍ନାଥ। ଆଉ ଆପଣମାନେ ସମସ୍ତେ ଜାଣିବେ ମୁଁ କ'ଣ କହିଲି ଆଉ କାମ କାହିଁକି ହେଲା। ଆପଣ ଗୋଟେ ଘୋଡ଼ା ବିଷୟରେ ଜାଣିଥିବେ, ଭୁବନେଶ୍ୱରରେ ଗୋଟେ ଘୋଡ଼ା ହବନି, ଭାଙ୍ଗି ଦେବୁ, ଇଏ କରିବୁ, ଘୋଡ଼ା ରହିଲା ନା ନାହିଁ, ରାସ୍ତା ବାହାରିଲା ନାହିଁ, କିଏ କରିଥିଲା ତାକୁ? ସେଇ ଜଗନ୍ନାଥ ସୁଦର୍ଶନ ସାହୁକୁ ପଠେଇଥିଲେ। ଏବେ ସେଇ ଜଗନ୍ନାଥ ଏଇ ବିଶ୍ୱ ନିୟନ୍ତା ଯେଉଁ ଆମର ନିଶ୍ଚଳାନନ୍ଦ ସରସ୍ୱତୀ ମହୋଦୟ, ତାକୁ ସମାପ୍ତ କରିଦେବେ। ଆପଣ ଦେଖିବେ ରଥଯାତ୍ରାରେ ସମସ୍ତେ ଆମେ କୁଣ୍ଡିଆ କୁଣ୍ଡିଆ ହେଉଥିବା।